ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଅବଧୂତ ଦତ୍ତାତ୍ରେୟଙ୍କର 21ତମ ଗୁରୁ ସମ୍ବନ୍ଧରେ ସଂକ୍ଷିପ୍ତ ଚର୍ଚ୍ଚା କରିଥିଲେ। ଆଜି ଅବଧୂତ ଦତ୍ତାତ୍ରେୟ ଯଦୁରାଜଙ୍କୁ ତାଙ୍କର 22ତମ ଗୁରୁ ସମ୍ବନ୍ଧରେ କହୁଛନ୍ତି। ହେ ରାଜା, ମନକୁ ଏକାଗ୍ର କରିବା ଗୁଣ ମୁଁ ଗୋଟିଏ ବାଣୁଆ ଠାରୁ ଶିକ୍ଷା କଲି। ଗୋଟିଏ ଗ୍ରାମରେ ଏକ ବାଣୁଆ ବାଣ ତିଆରି କରୁଥିଲା। ତା'ର ଲକ୍ଷ୍ୟ ବାଣକୁ ସିଧା କରିବାର ଥିଲା। ସେ ସମୟରେ ଜଣେ ରାଜା ସେହି ପଥ ଦେଇ ଗଲେ। ବାଣୁଆ ବାଣ ସିଧା କରିବାରେ ଏପରି ମଜି ଯାଇଥିଲା ଯେ ରାଜାଙ୍କ ସବାରି କେତେବେଳେ ସେ ପଥ ଦେଇ ଗଲା ସେ ଜାଣିପାରିଲା ନାହିଁ। ଏହାପରେ ଜଣେ ସୈନିକ ଆସି ପହଞ୍ଚି ସେ ପଥ ଦେଇ ରାଜା ଯାଇଛନ୍ତି କି ପଚାରିବାରୁ ବାଣୁଆଟି କହିଲା, ମୁଁ ଜାଣିନାହିଁ। କାରଣ ବାଣୁଆର ଧ୍ୟାନ ବାଣ ସଳଖିବାରେ ଏପରି ଥିଲା ଯେ ତା ଆଖପାଖରେ କ'ଣ ହେଉଛି କ'ଣ ନ ହେଉଛି ସେ ସବୁ ତାକୁ କିଛି ଜଣା ନଥିଲା। ତେଣୁ ହେ ରାଜା, ଧ୍ୟାନ ଓ ଏକାଗ୍ରତାକୁ ମୁଁ ବାଣୁଆ ଠାରୁ ଶିକ୍ଷା କରି ବାଣୁଆକୁ ମୋର ଗୁରୁ ଭାବରେ ଗ୍ରହଣ କଲି। ହେ ରାଜା, ମୁଁ 23ତମ ଗୁରୁ ଭାବରେ ବୁଢ଼ିଆଣୀକୁ ମୋର ଗୁରୁ ଭାବରେ ଗ୍ରହଣ କଲି। ଯେଉଁ ପ୍ରକାର ବୁଢ଼ିଆଣୀ ତା ମୁହଁରୁ ସୂତା ବାହାର କରି ରାତିରେ ଜାଲ ବୁଣି ସମୟକ୍ରମେ ସେ ଜାଲରେ ପଡ଼ି ନିଜେ ଜୀବନ ଦେଇଥାଏ, ସେହିପରି ମଣିଷ ନିଜେ ସଂକଳ୍ପ ବିକଳ୍ପ ନିଜ ମାୟା ଜାଲରେ ପଡ଼ିଯାଇଥାଏ। ତେଣୁ ଏହି ସଂକଳ୍ପ ବିକଳ୍ପ ଗୁଣ ମୁଁ ବୁଢ଼ିଆଣୀ ଠାରୁ ଶିକ୍ଷା କରି ବୁଢ଼ିଆଣୀକୁ ମୋର ଗୁରୁ ଭାବରେ ଗ୍ରହଣ କଲି। ହେ ରାଜା, ମୋର 24ତମ ଗୁରୁ ହେଉଛନ୍ତି କୁମ୍ଭାରିଆ ପୋକ। ଏହି କୁମ୍ଭାରିଆ ପୋକ ହେଉଛି ଏକ ଜୀବ ଯିଏକି କୀଟମାନଙ୍କୁ ଧରି ନିଜ ପଞ୍ଝା ଭିତରେ ରଖିଦିଏ ଏବଂ ତାକୁ ତା ଆଗରେ ରଖି ଶବ୍ଦ କରେ। ସେ କୀଟ କୁମ୍ଭାରିଆ ପୋକର ବାର ବାର ଶବ୍ଦ ଶୁଣିବା ପରେ ସେ ମଧ୍ୟ କୁମ୍ଭାରିଆ ପୋକ ହୋଇଯାଏ। ଏହିପରି ମଣିଷ ବାର ବାର ଶରୀର ଚିନ୍ତା କରିବା ଦ୍ୱାରା ସେ ନିଜକୁ ଶରୀର ମନେ କରେ, କିନ୍ତୁ ଯେତେବେଳେ ତା'ର ମନେ ପଡ଼େ ଏ ଶରୀର ଶରୀର ନୁହେଁ, ଏ ହେଉଛି ଏକ ଆତ୍ମା, ସେତେବେଳେ ସେ ସେ ଶରୀର କଥା ଚିନ୍ତା ପରିହାର କରି ଶରୀରର ମୋହ ତ୍ୟାଗ କରି ଆତ୍ମା ରୂପରେ ସ୍ଥିତି ରହେ। ଏହି ଗୁଣ ମୁଁ କୁମ୍ଭାରିଆ ପୋକ ଠାରୁ ଶିକ୍ଷା କରି କୁମ୍ଭାରିଆ ପୋକକୁ ମୋର 24ତମ ଗୁରୁ ଭାବରେ ଗ୍ରହଣ କଲି। ହେ ରାଜା, ମୋର ଏଇ 24 ଗୁରୁ ମୋତେ ପରମାତ୍ମାରେ ବୋଧ କଲେ, ଯାହାଦ୍ୱାରା ଆତ୍ମା ସ୍ୱରୂପ ଆତ୍ମାରେ ରହି ପରମାତ୍ମା ସତ୍ତା ଲାଭ କଲି। ଏବେ ମୁଁ ପରମାତ୍ମାରେ ରହିଛି, ତେଣୁ ଚିନ୍ତା ଶୂନ୍ୟ ହୋଇ ମୁଁ ମଧ୍ୟ ସଂସାର ଭ୍ରମଣ କରୁଛି। ଏହା ଶୁଣି ଯଦୁରାଜାଙ୍କ ମନରୁ ସଂସାରର ମୋହ ମାୟା ବନ୍ଧନ ତୁଟି ପରମାତ୍ମାଙ୍କ ସତ୍ତା ଲାଭ ନିମିତ୍ତ ଚିନ୍ତା କଲେ। ଆମେ ଆରମ୍ଭ କରିଥିଲେ ଦ୍ୱାପର ପ୍ରଳୟରୁ। ଏହି ଦ୍ୱାପର ପ୍ରଳୟରେ ଉଦ୍ଧବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ପ୍ରଳୟ ସମ୍ବନ୍ଧରେ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ, ଆଜକୁ 7 ଦିନ ମଧ୍ୟରେ ଦ୍ୱାରକା ଜଳମଗ୍ନ ହେବ, ତେଣୁ ତୁମ୍ଭେ ଏ ଦ୍ୱାରକା ଛାଡ଼ି ଅରଣ୍ୟରେ ପ୍ରବେଶ କର ଏବଂ ସେଠାରେ ରହି ଧ୍ୟାନ କରି ମୋ ସହିତ ଚିତ୍ତ ନିବେଶ କର ଏବଂ ପରମାତ୍ମା ପ୍ରାପ୍ତି କର, ଯାହାଦ୍ୱାରା ତୁମେ ଅଜର ଅମର ହୋଇ ରହିବ। ତେଣୁ ଉଦ୍ଧବଙ୍କ ମୋହମାୟା ଭଙ୍ଗ ପାଇଁ ଆଜି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଅବଧୂତ ଦତ୍ତାତ୍ରେୟଙ୍କର 24 ଗୁରୁ ସମ୍ବନ୍ଧରେ କହିବା ପରେ ଉଦ୍ଧବଙ୍କର ମନରୁ ମୋହ ତ୍ୟାଗ ହୋଇଛି ଏବଂ ସେ ମଧ୍ୟ ଦ୍ୱାରକା ତ୍ୟାଗ କରି ଆଜି ଅରଣ୍ୟ ନିମିତ୍ତ ଚିନ୍ତା କରୁଛନ୍ତି, ଅରଣ୍ୟରେ ପ୍ରବେଶ କରି ଭଗବାନ ସହିତ ଲୀନ ହେବା ପାଇଁ। ଦର୍ଶକ ବନ୍ଧୁ, ଏଇଠାରେ ଅବଧୂତ ଦତ୍ତାତ୍ରେୟଙ୍କର 24 ଗୁରୁ ସମ୍ବନ୍ଧରେ ଆଲୋଚନା ପ୍ରସଙ୍ଗ ଶେଷ ହେଲା। ଆଗାମୀ ଅଧ୍ୟାୟରେ ଆମେ ଯିବା ସେଇ ପୁରୁଣା ଦ୍ୱାପର ପ୍ରଳୟ ସମ୍ବନ୍ଧରେ ଚର୍ଚ୍ଚାର ବିଷୟକୁ ଏଇଠାରେ ବାଣୀକୁ ମୁଁ ବିରାମ ଦେଉଛି। ହରି ଓଁ।